ପୋଟଳ କଷା ଆଜି ଆମ ଘରେ ପୋଟଳକୁ ଟିକେ ସାଇଜ୍ରେ ସୁନ୍ଦରିଆ କାଟିକିନା ତେଲରେ ଟିକେ ଫ୍ରାଏ କରାହେଉଛି। ତାପରେ ମସଲାରେ କଷା ହେବ। ଅଳ୍ପ ତେଲ ଦେଇକି ଭାଜିବେ ଫାଷ୍ଟ। ଟିକେ ଭଲସେ ଫ୍ରାଏ ହେଇଗଲା ପରେ ମସଲାରେ କଷିଦେବେ। ଆମର ପୋଟଳଟା ବି ଫ୍ରାଏ ହେଇଗଲାଣି। ଆଉ ତେଲ ଗରମ ହେଇଥିଲା। ମୁଁ ପିଆଜ ଆଉ ରାଶି ପକାଇକି ତାକୁ ଟିକେ ହାଲକା ଲାଇଟ୍ ବ୍ରାଉନ୍ କରିକି କଷିବି। ଏବେ ପିଆଜଟା ଆମର ହେଇଗଲାଣି। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ଆଉ ପିଆଜର ପେଷ୍ଟଟା ପକାଇବା। ଏଥିରେ ଅଦା ରସୁଣ ଆଉ ପିଆଜ ତାର ପେଷ୍ଟ। ମସଲାଟାକୁ ପୁରା ଭଲସେ କଷିଦେବା। ଧନିଆ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ପକାଇଦେବା। ବେଶୀ ବି ମସଲା ନାହିଁ, ଖାଲି ଜିରା ଧନିଆ ଜଷ୍ଟ ଟିକେ ଗରମ ମସଲା। କାଇଁ ଆମ ଘରେ ବେଶୀ ମସଲା ଖାଉନାହାନ୍ତି। ୟାକୁ ଏବେ ଆମେ ଭଲସେ କଷିବା ପାଇଁ ଦେବା। ଆଉ ଟମାଟୋର ପେଷ୍ଟ ବି ମୁଁ ବନେଇ ଦେଇଛି। ତାକୁ ଭଲସେ କଷିଲା ପରେ ଟମାଟୋର ପେଷ୍ଟ ପକାଇବା। ଆଉ ଆଳୁ ଆଉ ପୋଟଳ ପକାଇକି ଭଲସେ କଷିଲା ପରେ ରେଡ଼ି। ମସଲାଟା ଦେଖନ୍ତୁ ପୁରା ମସଲାଟା ବି ପୁରା ରେଡ଼ି ହେଇଯାଇଛି। ଏବେ ପକାଇଦେବା ପୋଟଳ ଆଳୁ। ତାକୁ ଏବେ ଭଲ ଭାବରେ ମିକ୍ସ କରିବା। ମୁଁ ଯେମିତି ପୁରା ପ୍ଲେନ୍ରେ ବନାଉଛି, ବେଶୀ କିଛି ମସଲା ନାହିଁ। ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ମୋ ରେସିପିରେ। ଯଦି ନ ଭଲ ଲାଗିଲେ କହିବେ। ଖାଲି ଜଷ୍ଟ ଅଦା ରସୁଣ ପିଆଜ ପେଷ୍ଟ ଆଉ ଜିରା ଧନିଆ ହାଲକା ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଗରମ ମସଲା ଟିକେ ପକାଇବା। ବେଶୀ ଅଏଲ୍ କରିକି ଛାଣିବା କିଛି ଦରକାର ନାହିଁ। ଅଳ୍ପ ତେଲରେ ଆପଣ ଆଗେ ଭାଜି ପାରିବେ। ଭାଜିକି ମସଲା କଷି ମିକ୍ସ କରିବେ। ତାକୁ ଟିକେ କଷିଦେବା। ଭଲସେ କଷିକି ଅଳ୍ପ ପାଣି ପକାଇଦେବା ଆଉ ଟିକେ ସମୟ ପାଇଁ ତାକୁ କଭର୍ କରିଦେବା। ଅଳ୍ପ ପାଣି ବି ପକାଇଦେଲି। ଭଲସେ ମିକ୍ସ କରିକି କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଖାଲି ଧନିଆ ପତ୍ର ପକାଇକି ରେଡ଼ି। ତାପରେ ଆମର ପୋଟଳ କଷା। 2 ମିନିଟ୍ସ ପରେ ରେଡ଼ି ଆମ ପୋଟଳ କଷା। ଆମ ପୋଟଳ କଷା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ ମୁଁ ଆମ ଘର ଲୋକ ପାଇଁ କରିଛି। ଆପଣ ବି ଆପଣ ଘର ଲୋକ ପାଇଁ କରନ୍ତୁ। ଆଉ ଖୁଆନ୍ତୁ। ଧନିଆ ପତ୍ର ବାସ୍ ପକାଇଦେବା। ରେଡ଼ି ହେଇଗଲା ଆମର ପୋଟଳ କଷା। ଟାଟା। ଭିଡ଼ିଓ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ।